लेट्स स्टार्ट चलନ୍ତୁ ଆଉ କିଛି ଅଧିକା ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ କରିବା ଯାହା ओडिया टू इंग्लिश ରହିବ चलନ୍ତୁ लेट्स स्टार्ट ମୋ ଆଖି ସାମ୍ନାରୁ ଦୂରେଇ ଯାଅ ମୋ ଆଖି ସାମ୍ନାରୁ ଦୂରେଇ ଯାଅ ଏଟା କୋଉ ସମୟରେ କହିବା ଯେ ଅନ୍ୟ ଜଣକୁ ରାଗିରି କହୁଥିବ କହୁଥିବ ମୋ ଆଖି ସାମ୍ନାରୁ ଦୂରେଇ ଯାଅ ପ୍ରାୟତଃ ଫିଲ୍ମ ମାନଙ୍କରେ ଦେଖିଥିବ ଇଂଲିଶରେ କହିବା ଗେଟ୍ ଅଫ୍ get out of get out of my sight get out of my sight next ମୁଁ ବୁଝି ପାରିଲିନି ଆପଣ ଯାହା କହିଲେ ମୁଁ ବୁଝି ପାରିଲିନି ଇଂଲିଶରେ କହିବା I did not understand I did not understand ଆପଣଙ୍କର କହିବାର ମାନେ କଣ ଆପଣଙ୍କର କହିବାର ମାନେ କଣ ଇଂଲିଶରେ କହିବା what do you mean what do you mean next ତୁମେ କେଉଁ ବିଷୟରେ କହୁଛ ତୁମେ କେଉଁ ବିଷୟରେ କହୁଛ so what are you talking about what are you talking about ମୋ ଜିନିଷରୁ ଦୂରେଇ ରୁହ ମୋ ଜିନିଷରୁ ଦୂରେଇ ରୁହ ଇଂଲିଶରେ କହିବା stay away from my stuff stay away from my stuff ମୁଁ ଆଜି ବହୁତ ଥକି ଯାଇଛି ମୁଁ ଆଜି ବହୁତ ଥକି ଯାଇଛି ଇଂଲିଶରେ କହିବା I am very tired today I am very tired today ଏଥିରେ ତୁମର କିଛି ଯାଇ ଆସେ ନାହିଁ ଏଥିରେ ତୁମର କିଛି ଯାଇ ଆସେ ନାହିଁ it is none of your business it is none of your business ମତେ ଜଣା ନାହିଁ ମତେ ଜଣା ନାହିଁ ଇଂଲିଶରେ କହିବା I don't know I don't know next ଆମେ ପରସ୍ପରକୁ ପସନ୍ଦ କରୁ ଆମେ ପରସ୍ପରକୁ ପସନ୍ଦ କରୁ ଇଂଲିଶରେ କହିବା we like each other we like each other जल्दी आस come quickly next ପରେ କଥା ହେବା इंग्लिश रे कहबा talk to you later next तुमरो असुविधा कोन तुमरो असुविधा कोन तुमरो असुविधा कोन इंग्लिश रे कहबा what is your problem next कौन मु आपन को किछि पचारि पारे कि कौन मु आपन को किछि पचारि पारे कि can I ask you something next आपन को भेटी भल लागला इंग्लिश रे कहबा it was nice meeting you कौन चलछि इंग्लिश रे कहबा what is going on तुमरो पसंद एवं नापसंद कौन तुमरो पसंद एवं नापसंद सब कौन इंग्लिश कहबा what are you likes and dislikes